ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନନ୍ତ। ମୁଁ ଆପଣମାନଙ୍କୁ ନବମ ଶ୍ରେଣୀର ଟିସୁତନ୍ତ୍ର ତୃତୀୟ ଅଧ୍ୟାୟ ପ୍ରାଣୀ ଟିସୁ ବିଷୟରେ କିଛି କହିବା ପାଇଁ ଯାଉଛି। ପ୍ରାଣୀ ଟିସୁ କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ପ୍ରଥମଟି ହେଲା ଏପିଥେଲିଆଲ ଟିସୁ, ଦ୍ୱିତୀୟଟି ହେଲା ସଂଯୋଜକ ଟିସୁ, ତୃତୀୟଟି ହେଲା ପେଶୀ ଟିସୁ, ଚତୁର୍ଥଟି ହେଲା ସ୍ନାୟୁ ଟିସୁ। ସେଥିମଧ୍ୟରୁ ଏପିଥେଲିଆଲ ଟିସୁ ବିଷୟରେ କିଛି ପଢ଼ିବା। ଏପିଥେଲିଆଲ ଟିସୁର ଲକ୍ଷଣ। ଏପିଥେଲିଆଲ ଟିସୁର ଲକ୍ଷଣ ପ୍ରଥମଟି ହେଲା ଏଥିରେ ଅନ୍ତଃକୋଷୀୟ ସ୍ଥାନ ଏବଂ ଅନ୍ତଃକୋଷୀୟ ଆଧାର ନଥାଏ। ଦ୍ୱିତୀୟଟି ହେଲା ଏହାର କୋଷଗୁଡ଼ିକ ପୁନରୁଦ୍ଭବନକ୍ଷମ। ତୃତୀୟଟି ହେଲା କୋଷଗୁଡ଼ିକ ଏକ ଆଧାର ଝିଲ୍ଲୀ ଉପରେ ସଜ୍ଜିତ। ଏହାର କାର୍ଯ୍ୟ ପ୍ରଥମଟି ହେଲା ଶରୀରକୁ ଜଲକ୍ଷୟ, ଆଘାତ ଓ ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରେ। ଦ୍ୱିତୀୟଟି ହେଲା ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ସାହାଯ୍ୟ କରେ। ଏହାର ପ୍ରକାରଭେଦ। ଗଠନ ଦୃଷ୍ଟିରୁ ଏହି ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ପ୍ରଥମଟି ହେଲା ସରଳ ବା ଏକସ୍ତରୀୟ ବିଶିଷ୍ଟ ଏପିଥେଲିୟମ, ଦ୍ୱିତୀୟଟି ହେଲା ଜଟିଳ ବା ବହୁସ୍ତର ବିଶିଷ୍ଟ ଏପିଥେଲିୟମ। ସରଳ ବା ଏକସ୍ତର ଏପିଥେଲିୟମ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା ସ୍କ୍ୱାମସ୍, ଦ୍ୱିତୀୟଟି ହେଲା ସ୍ତମ୍ଭାକାର, ତୃତୀୟଟି ହେଲା ଘନାକାର, ଚତୁର୍ଥଟି ହେଲା କୂଟସ୍ତରୀକୃତ। ଏବେ ଆମେ ପ୍ରଥମ ସ୍କ୍ୱାମସ୍ ଏପିଥେଲିୟମ ବିଷୟରେ କିଛି ପଢ଼ିବା। ଏହି ଟିସୁ କୋଷଗୁଡ଼ିକ ଅତି ପତଳା ଓ ବହୁ କୋଣ ବିଶିଷ୍ଟ। କୋଷର ଉଚ୍ଚତା ଅପେକ୍ଷା ପ୍ରସ୍ଥ ବେଶୀ। ଏହି କୋଷ ଏକ ଥାଳି ଭଳି ପୃଷ୍ଠ ଗଠନ କରନ୍ତି। ଖାଦ୍ୟନଳୀ ଭିତର ପାଖ, ଫୁସଫୁସର କୋଟରିକା, ବୃକକ୍, ବ୍ରୋମିନ୍ ଖୋଲ, ମୂତ୍ରନଳୀ ଓ ରକ୍ତନଳୀ ଭିତରେ ସ୍ତର ଆଦି ସ୍ଥାନମାନଙ୍କରେ ଏହି ଟିସୁ ରହିଥାଏ। ଦ୍ୱିତୀୟଟି ହେଲା ସ୍ତମ୍ଭାକାର। ଏହି ଟିସୁ କୋଷଗୁଡ଼ିକ ସ୍ତମ୍ଭାକାର ବା ସ୍ତମ୍ଭ ସଦୃଶ। କୋଷର ଉଚ୍ଚତା ପ୍ରସ୍ଥ ଅପେକ୍ଷା ଯଥେଷ୍ଟ ଅଧିକ। କେତେକ କୋଷ ସିଆଲ ବା ପକ୍ଷ୍ମଯୁକ୍ତ ହୋଇଥାଏ। ସେହି ସିଆଲଗୁଡ଼ିକ ଅତି ଖାଦ୍ୟନଳୀରେ ଶ୍ଲେଷ ବା ମୁକସ୍ ଠେଲିବା ସାହାଯ୍ୟ। ଆଗକୁ ଆମେ ନୂଆ ଭିଡ଼ିଓରେ ପଢ଼ିବା।